ଏ ହେଉଛି ଚାନ୍ଦବାଲି ବିଧାୟକ ବିଜେଡ଼ିର ଟାଣୁଆ ନେତା ବ୍ୟୋମକେଶ ବାବୁଙ୍କ ବାହାଘର ଭୋଜି। ବାହା ହୋଇ ହୋଇ ବାବୁ ପୁରା ଫର୍ମ। ଓଃ କି ନାଚ! ହେଲେ ବ୍ୟୋମକେଶ ବାବୁ ଭୁଲି ଯାଇଛନ୍ତି ଯେ ଏବେ କରୋନା ପରିସ୍ଥିତି ରାଜ୍ୟରେ ଅସମ୍ଭାଳ। ତାଙ୍କରି ସରକାର ସାରା ଓଡ଼ିଶାରେ ଲକଡାଉନ୍ ପକାଇଛନ୍ତି। ବାହାଘରରେ ଭିଡ଼ ନ କରିବା ପାଇଁ କେତେ କଟକଣା ଲଗାଇଛନ୍ତି। ହେଲେ ବ୍ୟୋମକେଶ ବାବୁଙ୍କ କ'ଣ ଯାଇ ଆସେ, ତାଙ୍କର ତ ବାହାଘର ନିଶା ଲାଗିଛି ଆଉ। ଲକଡାଉନ୍ ନିୟମ କଟକଣା କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ କେବଳ ଭିଡ଼ ବଢ଼ାଇ ସାଙ୍ଗସାଥୀଙ୍କ ଗହଣରେ ନାଚିବେ। ଏଠି ବାହାଘରରେ ନାଚି ତହସିଲଦାର ନିଲମ୍ବିତ। ନିୟମ ନ ମାନିଲେ ବାହାଘରରେ ସାଧାରଣ ଜନତା 50,000 ଲେଖାଏଁ ଜୋରିମାନା ଦେଉଛନ୍ତି। ଖବରକାଗଜ କହୁଛି ସରକାର କରୋନା ନିୟମ ଉଲ୍ଲଂଘନକାରୀ ସାଧାରଣ ଜନତାଙ୍କଠାରୁ କୋଟି କୋଟି ଟଙ୍କା ଜୋରିମାନା ଆଦାୟ କରିସାରିଲା। ହେଲେ ନିଜ ସରକାର ଦଳର ନେତା ନିୟମ ନ ମାନିଲେ ଚଳିବ, ଅନ୍ୟ ଦଳର ନେତା ଭୁଲ କଲେ ଜୋରିମାନା ଦେବେ। ହେଲେ ସରକାରୀ ବିଧାୟକ ନିୟମ ଭାଙ୍ଗି ନାଚିଲେ ଜୋରିମାନା ନାହିଁ। ଏଠି ପୁରା ସରକାର ବ୍ୟବସ୍ଥା ଚୁପ୍। କାହିଁକି? ତମ ବାହାଘର ବାହାଘର, ଆମ ବାହାଘର ଲାଠି ପାହାର।